ଆଜି ଯେ ଭ୍ରମର ଗୀତା ଆଲୋଚନା କରିବା। ହରେ କୃଷ୍ଣ। କଣ ଭ୍ରମର ଗୀତା ଦଶମ ସ୍କନ୍ଦ ଅଛନ୍ତି ଆପଣଙ୍କ ପାଖରେ? ସମସ୍ତଙ୍କ ଆଜ୍ଞା ପାଖରେ? ଦଶମ ସ୍କନ୍ଧର କୋଉ ଭାଗ କେତେଟା କୋଉଟା? ଦଶମ ସ୍କନ୍ଦ। ଆଜ୍ଞା ଦଶମ ସ୍କନ୍ଧ। ହରେ କୃଷ୍ଣ ପ୍ରଭୁଜୀ ଦଶମ ସ୍କନ୍ଧର କୋଉଟା? ଦଶମ ସ୍କନ୍ଧର କୋଉ ଭାଗ? ପ୍ରଥମ ଭାଗ ତ ନାହିଁ। ଦଶମ ସ୍କନ୍ଧରେ କେତେଟା ଭାଗ ଅଛି? ଦଶମ ସ୍କନ୍ଧରେ ତିନିଟା ନା ଚାରିଟା କଣ ଅଛି। ମୁଁ ତ ଜରି ଖୋଲା ହେଇନି। ହୁଁ ହୁଁ। ମୁଁ ଦେଖିଥିଲି ଏବେ ଥରେ ପଢା ହଉଥିଲା ଆମର ଯେ କୁଆଡେ ଭୁଲି ଯାଇଛି। ଓହୋ। ଆପଣଙ୍କର ପରୀକ୍ଷା କଣ କିଛି ହେଲାଣି? ନାଇଁ ବ। ଏଇଟା ଭାଗବତମ ପଢା ହଉନି ନା, ଏଥିରେ ଖାଲି ଗୀତା। ଆଉ ଗୋଟେ କ୍ଲାସରେ ପଢା ହଉଥିଲା। ହୁଁ। ତୃତୀୟରେ ଅଛି। दादाजी ମୋ हरे କଣ कृष्ण ଭୁଲି दादाजी प्रणाम। मधुपकी तव बंधु दादाजी प्रणाम। ममता माता जी ଆଜ୍ଞା ହରେ କୃଷ୍ଣ। मधुपकी तव बंधु सेटा ମୁଁ କହିଲି ଏଇଟା କୋଉ ଭାଗରେ ରହୁଛି? ମୁଁ ପାଇଲିନି, ତୃତୀୟରେ ଅଛି ବୋଧେ। ହଁ बोधे मो मूल भागवत रखुଥିଲି। ଅଧ୍ୟାୟଟା ମତେ ଟିକେ କୁହନ୍ତୁ ତ। ଆଜ୍ଞା ପ୍ରଭୁ ଦେଖୁଛି ସେଟା କଣ କହିଲେ? ନାଇଁ ହଁ ମଧୁପକି 47 ଭ୍ରମର ଗୀତା। 47 47 ପ୍ରଭୁ ଅଧ୍ୟାୟ। ପ୍ରଭୁ ଭ୍ରମର ଗୀତାଟି। ହଁ ହଁ। ଆଜ୍ଞା ଆମର ଅଛି ଦଶମ ସ୍କନ୍ଧ ତୃତୀୟ ଭାଗ। ତୃତୀୟ ଭାଗ ସପ୍ତଚତ୍ୱାରିଂଶ ଅଧ୍ୟାୟ। ଉଦ୍ଧବଙ୍କ ସହିତ ଗୋପୀ ମାନଙ୍କ କଥୋପକଥନ କାଲି ଯାହା ଆଲୋଚନା କରୁଥିଲେ। हरे कृष्ण प्रभु जी दंडवत प्रणाम। प्रभु जी मुझे बही आने जाइए तो दशम स्कंधर को भाग? ତୃତୀୟ ଭାଗ ମାତାଜୀ। आज्ञा और पेज नंबर? ତୃତୀୟ ଭାଗ ପେଜ ନମ୍ବର ହଉଛି 67। आज्ञा आज्ञा धन्यवाद माता जी धन्यवाद। କାହିଁକି ଆମେ ଭ୍ରମର ଗୀତା ପାଠ କରିବା? ହରେ କୃଷ୍ଣ। କାହିଁକି ପାଠ କରିବା? हरे कृष्ण प्रभु जी दंडवत प्रणाम। प्रभु जी भ्रमर को भी केते दोषारोप करिसेंती ना राधा भ्रमर भी ସେ कृष्ण को भलिया देखा। କୃଷ୍ଣଙ୍କର ଆମର आज्ञा ଆମର ପାଠ ଅନୁକ୍ରମରେ ଚୈତନ୍ୟ ଚରିତାମୃତରେ ଜୀବ ଗୋସ୍ୱାମୀଙ୍କର ଏଇ ଯୋଉ ଲେଖା
ସେଇଥିପାଇଁ ଏଥିରେ ଆସିଲେ ଭ୍ରମର ଗୀତା ଅର୍ଥାତ 11ରେ କହିଲେ ଉଦ୍ଧବଙ୍କର 10ରେ ଉଦ୍ଧବଙ୍କର ବ୍ରଜ ପରିଦର୍ଶନ, 11ରେ ବାର୍ତ୍ତାବହ ଭ୍ରମର ସହ କଥାବାର୍ତ୍ତା। ଏଇଥି ଯୋଗୁଁ ହିଁ ଆମେ ଏଇଟା ପାଠ କରୁଛେ। ତେଣୁ ଏସବୁ ଆମେ ପାଠ କଲେ କିଛି ଜାଣିବା ଯେ ବାସ୍ତବିକ ଏଇ ଜିନିଷ ଗୁଡାକ କଣ, ଆଗକୁ ଆଗକୁ ମାଡିଗଲେ ତ ମାଡିଯିବା। ତେବେ ପ୍ରଥମ ଶ୍ଲୋକ ହେଲେ ତମ୍ ବୀକ୍ଷ୍ୟ କୃଷ୍ଣାନୁଚରମ୍ ବ୍ରଜ ସ୍ତ୍ରିୟା ପ୍ରଳମ୍ବ ବାହୁ ନବ କଞ୍ଜଲୋଚନମ୍ ପୀତାମ୍ବର ପୁଷ୍କର ମାଳିନ ଲୋସଦ ମୁଖାରବିନ୍ଦ ମଣି ମୃଷ୍ଟ କୁଣ୍ଡଳମ୍। ଅନୁବାଦ କି ପଢନ୍ତୁ। ଅନୁବାଦ। ଶ୍ରୀଳ ସୁକଦେବ ଗୋସ୍ୱାମୀ କହିଲେ, ବ୍ରଜ ଯୁବତୀଗଣ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଚରକୁ ଦର୍ଶନ କରି ବିସ୍ମିତ ହେଲେ, ଯାହାଙ୍କର ଦୁଇ ବାହୁ ଦୀର୍ଘ ନୟନଦ୍ୱୟ ପ୍ରସ୍ଫୁଟିତ ନବୀନ ପଦ୍ମ ସଦୃଶ, ଯେ ପୀତବସନ ଏବଂ ଗୋଟିଏ ପୁଷ୍ପର ମାଳା ପରିଧାନ କରିଛନ୍ତି ଏବଂ ଯାହାଙ୍କର ପଦ୍ମ ସଦୃଶ ମୁଖମଣ୍ଡଳ ଦୁଇ ମାର୍ଜିତ କୁଣ୍ଡଳ ଦ୍ୱାରା ଉଜ୍ଜଳ ହୋଇ ଉଠିଛି। କିଏ ଏହି ସୁଦର୍ଶନ ପୁରୁଷ? ଗୋପୀଗଣ ପ୍ରଶ୍ନ କଲେ, ସେ କେଉଁଠାରୁ ଆସିଛନ୍ତି ଏବଂ ସେ କାହାର ସେବା କରନ୍ତି? ସେ କୃଷ୍ଣଙ୍କର ବସ୍ତ୍ର ଓ ଅଳଙ୍କାର ଗୁଡିକ ଧାରଣ କରିଛନ୍ତି। ଏହି କଥା କହି ଗୋପୀଗଣ ଆଗ୍ରହର ସହିତ ଭଗବାନ ଉତ୍ତମ ଶ୍ଲୋକ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ଯାହାଙ୍କର ଆଶ୍ରୟ, ସେହି ଉଦ୍ଧବଙ୍କୁ ଚତୁର୍ଦିଗରୁ ଘେରିଗଲେ। ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ। ଶୁଚିସ୍ମିତା କୋୟମ୍ अपि च दर्शनम् कुतश्च कस्याच्युतः वेशभूषणः इति स्म सर्वा परिबभ्रवुरुत्सुका स्तम् उत्तम श्लोक पदाम्बुजाश्रयम्। हरे कृष्ण। अनुवाद पढ़ंतु आगे। ପ୍ରଭୁଜୀ ସେଇ ଅନୁବାଦର ସରିଲା। ଆପଣ ଶ୍ଲୋକ 3 ପଢିଲା ପରେ ତାପରେ ଅନୁବାଦ, ସେଇ 1-2 ର ଅନୁବାଦ ସେଇ ଗୋଟାକ। 1-2 ର ଅନୁବାଦ अच्छा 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 ଆପଣ ठीक अछि। तबे एठु अनंतरे गोपी देखिले उद्धव चिन्हिले नुहंती प्राण ईश्वर माधव बुढ़िले दुखर सरे हराइले ज्ञान अमावास्या निशेखी चकोर जे सन जे। तेबे अमावास्या निशिरे जे भली चकोर अर्थात अंधकार रे चकोर चकोरींकर मिलित हुए नाही, रात्रि तांकर मिलन नाही। हाँ, दिन बेले मिलन हुए, रात्रि मिलन हुए। तेबे सेई भली भाबरे जेतेबेले गोपी माने जानिले जे ये आमर जो चिरक्षित कृष्ण आमको कथा देइथिले फेरी आसीबे, सी वर्तमान ए नुहंती तम प्रसयेण वनतांगा ससुकृतं सव्रीडहास्यक्षण सनृतादिभिः रहस्या पृच्छन् उपविष्टम् आसने विज्ञाय सन्देश हरं रमापते। ହରେ କୃଷ୍ଣ। ପଢନ୍ତୁ। ଅନୁବାଦ। ଅଭିନୟ ସେମାନଙ୍କ ମସ୍ତକ ଅବନତ କରି ସେମାନଙ୍କର ଲଜ୍ଜା, ସହାସ୍ୟ, ଦୃଷ୍ଟିପାତ ଏବଂ ମଧୁର ବଦନରେ ଗୋପୀଗଣ ଉଦ୍ଧବଙ୍କୁ ସମ୍ମାନ ଜଣାଇଲେ। ତାଙ୍କୁ ଲକ୍ଷ୍ମୀପତି କୃଷ୍ଣଙ୍କ ବାର୍ତ୍ତାବହ ରୂପେ ଚିହ୍ନି ପାରି ସେମାନେ ତାଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇଗଲେ। ତାଙ୍କୁ ସୁଖାସନରେ ଉପବେଶନ କରାଇଲେ ଏବଂ ଜିଜ୍ଞାସା କରିବା ଆରମ୍ଭ କଲେ। ବାବା ତ ଛୋଟିଆ ଅଛି, 3 ଧାଡି ପଢି ଦଉଛି। जानी କୃଷ୍ଣଙ୍କ ନିଜ ବୋଲି ଭାବାର୍ଥଟା 3 ଧାଡି ଅଛି ତ ପଢି ଦଉଛି। भावार्थरे एथिरे किछि नै पढिबार। ଆଜ୍ଞା। जानिमस्तं पार्श्वतं समुपागतं भर्तेह प्रेषित पितुर्भवान् प्रिय चिकित्सया। ନିରୁପମା ମାତାଜୀ पाठ ପଢନ୍ତୁ। करନ୍ତୁ। ଅନୁବାଦ। ଅନୁବାଦ। ଗୋପୀଗଣ କହିଲେ, ଆମେ ଜାଣିଛୁ ଆପଣ ଯଦୁପତି କୃଷ୍ଣଙ୍କର ନିଜ ପାର୍ଷଦ ଏବଂ ଆପଣଙ୍କ ପ୍ରଭୁଙ୍କର ନିର୍ଦ୍ଦେଶରେ ଆପଣ ଏଠାକୁ ଆସିଛନ୍ତି।
ଯିଏ ତାଙ୍କର ପିତାମାତାଙ୍କୁ ସନ୍ତୁଷ୍ଟ କରିବାକୁ ସନ୍ତୋଷ ପ୍ରଦାନ କରିବାକୁ ଇଚ୍ଛୁକ। ହରେ କୃଷ୍ଣ। अन्यथा गोप्रजत स्वस्मरणीय न चक्महे स्नेहानुबंध बंधुना मुनिरपि सुदुस्त्यजः। ଲକ୍ଷ୍ମଣ ମାତାଜୀ ପଢନ୍ତୁ, ଜଣେ ଜଣେ ପଢୁନାହାନ୍ତି। ଶ୍ଲୋକ 5 ଆଜ୍ଞା ଅନୁବାଦ ମାତାଜୀ। ପଢନ୍ତୁ। ସେ ଅନୁବାଦ ପଢିବେ। ଏହା ବ୍ୟତୀତ ବ୍ରଜର ଏ ସମସ୍ତ ଗୋଚାରଣ ଭୂମିର କୌଣସି ବସ୍ତୁକୁ ସେ ସ୍ମରଣ ଯୋଗ୍ୟ ବିବେଚନା କରନ୍ତି ବୋଲି ଆମେ ମନେ କରୁନାହୁଁ। ବାସ୍ତବିକ କୌଣସି ମୁନି ଋଷିଙ୍କ ପକ୍ଷରେ ମଧ୍ୟ ପରିବାରର ସଦସ୍ୟମାନଙ୍କର ସ୍ନେହର ବନ୍ଧନ ଛିନ୍ନ କରିବା ଖୁବ୍ କଠିନ। अन्येष्वर्थकृता मैत्री जादवर्थ विडम्बनम् जावदर्थ विडम्बनम् पुंभि स्त्रीषु कृता जदवत सुमनस्वस्त्विव षट्पदैः। ପରିବାର ପରିଜନ ବ୍ୟତୀତ ଅନ୍ୟମାନଙ୍କ ପ୍ରତି ବନ୍ଧୁତ୍ୱ ପ୍ରଦର୍ଶନ ବ୍ୟକ୍ତିଗତ ସ୍ୱାର୍ଥରେ ଚାଳିତ ହୁଏ ଏବଂ ସ୍ୱାର୍ଥ ସିଦ୍ଧି ନ ହେବା ପର୍ଯ୍ୟନ୍ତ ତାହା ସ୍ଥାୟୀ ହୁଏ। ଏ ପ୍ରକାର ବନ୍ଧୁତ୍ୱ ନାରୀ ପ୍ରତି ପୁରୁଷର ବା ଫୁଲ ପ୍ରତି ଭ୍ରମରର ଆସକ୍ତି ସଦୃଶ ଅଟେ। ତେଣୁ ଏଇଠି ଗୋପୀ ମାନେ କଣ କହୁଛନ୍ତି ନା ଇଏ କୃଷ୍ଣକୁ ଗୋଟିଏ ଭ୍ରମର ସହିତ ତୁଳନା କରିଛନ୍ତି, ଯେ ଭ୍ରମର କିଭଳି ଗୋଟିଏ ପୁଷ୍ପକୁ ଚୁମ୍ବନ ରସ ତାଠୁ ସଂଗ୍ରହ କରେ ଏବଂ ରସ ସଂଗ୍ରହ କରି ସାରିବା ପରେ ସେ ଫୁଲକୁ ତ୍ୟାଗ କରି ଅନ୍ୟ ଫୁଲକୁ ପୁଣି ସେଠି ଯାଇକି ଉପବେଶନ କରେ। ଏହିପରି ତ କୃଷ୍ଣ ଇଏ ବ୍ରଜର ଗୋପୀମାନଙ୍କ ସହିତ କିଛି ଲୀଳା କରି ଯେତେବେଳେ ଏମାନଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିର ପରିବୃଦ୍ଧି ହେଲା, ସେତେବେଳେ ସେ ଛାଡ଼ି ଦେଇକି ତାଙ୍କୁ ମଥୁରା ଚାଲିଗଲେ। ମଥୁରା ସ୍ତ୍ରୀ ମାନଙ୍କ ସହିତ ବର୍ତ୍ତମାନ ସମ୍ପର୍କ ସ୍ଥାପନ କରୁଛନ୍ତି। ତେଣୁ ଏଇଠି ଗୋଟିଏ ଉପମା ଦେଇଛନ୍ତି। କିଏ ସେ? ଦେଇଛନ୍ତି ନିଃସ୍ୱନ୍ତ ଯତି ଗଣିକା ଅକଳ୍ପ ନୃପତି ପ୍ରଜା ଅଧିତ ବିଦ୍ୟା ଆଚାର୍ଯ୍ୟ ରୀତି ଯୋଦତ ଦକ୍ଷିଣମ୍। ନିର୍ଧନ ମନୁଷ୍ୟକୁ ଗଣିକା ମାନେ ତ୍ୟାଗ କରନ୍ତି, ଅଯୋଗ୍ୟ ରାଜାକୁ ପ୍ରଜାଗଣ ପରିତ୍ୟାଗ କରନ୍ତି। ଶିକ୍ଷା ସମାପ୍ତି ପରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀଗଣ ଶିକ୍ଷକଙ୍କୁ ତ୍ୟାଗ କରନ୍ତି ଏବଂ ଯଜ୍ଞ ନିମିତ୍ତ ଦକ୍ଷିଣା ପ୍ରଦାନକାରୀଙ୍କୁ ପୁରୋହିତ ଗଣ ପରିତ୍ୟାଗ କରିଥାନ୍ତି। ହରେ କୃଷ୍ଣ। ଦକ୍ଷିଣା ସାରିଲା ପରେ ପୁରୋହିତ ଯଜମାନ ତ୍ୟାଗ କରି ପଳାଏ, ବିଦ୍ୟାଧନ କରିବା ପରେ ଆଚାର୍ଯ୍ୟକୁ ବିଦ୍ୟାର୍ଥୀ ତ୍ୟାଗ କରି ପଳାଏ ଏବଂ ନିଶ୍ଚିତ ଯେମିତି ଗଣିକା ଯିଏ ଧନ ଥିଲା ଯାକ ଗଣିକା ମାନେ ତା ପାଖରେ ରହିଥିବେ, ଧନ ସରିଗଲେ ତାକୁ ଛାଡ଼ି ଦେଇକି ପଳେଇବେ। ଏବଂ ଅକଳ୍ପ ନୃପତି ପ୍ରଜା, ଯଦି ନୃପତି ସେଭଳି ତାର ସାମର୍ଥ୍ୟ କମିଯାଏ ତାହେଲେ ମଧ୍ୟ ପ୍ରଜା ମାନେ ତାକୁ ପରିତ୍ୟାଗ କରନ୍ତି। ଖଗାଫବିତ ଫଳಂ ବୃକ୍ଷା ଭୁକ୍ତା च तीर्थयोचहम् दुग्धं मृगास्तथारण्यं जरा भुक्तो रतां स्त्रियम्। ଗୋଟିଏ ଗଛର ଫଳ ଶେଷ ହୋଇଗଲେ ପକ୍ଷୀମାନେ ତାହାକୁ ପରିତ୍ୟାଗ କରନ୍ତି। ଭୋଜନ କରିବା ପରେ ଅତିଥିମାନେ ଗୃହ ପରିତ୍ୟାଗ କରନ୍ତି। ଜଳି ଯାଉଥିବା ଅରଣ୍ୟକୁ ପ୍ରାଣୀମାନେ ପରିତ୍ୟାଗ କରନ୍ତି ଏବଂ ପ୍ରେମିକ ପ୍ରତି ଆସକ୍ତ ଥିବା ସତ୍ତ୍ୱେ ତାର ଉପଭୋଗ୍ୟା ରମଣୀକୁ ଯେତେବେଳେ ଭୋଗ କରିନିଏ ସେତେବେଳେ ପ୍ରେମିକ ପରିତ୍ୟାଗ କରିଥାଏ। इति गोप्य हि गोविन्दे गत वाक्यय मानसः कृष्णदूते व्रजं जाते उद्धवे तक्त लौकिकाः। ପ୍ରଭୁଜୀ 10ଟା ବି ଏଇ ଗୋଟିଏ ଅନୁବାଦ, ଏଇଟା 9-10 ର। ଗଛରୁ ଫଳ ସରିଯିବା ପରେ ପକ୍ଷୀ ମାନେ ଗଛ ତ୍ୟାଗ କରନ୍ତି ଏବଂ ଖାଇ ପିଇ ସାରିବା ପରେ ଅତିଥି ପଳେଇ ଯାଆନ୍ତି। ବଣରେ ନିଆଁ ଲାଗିଗଲେ ପଶୁମାନେ ସେ ବଣ ଛାଡ଼ି ଦିଅନ୍ତି ଏବଂ ନାରୀ ମନରେ ଯେତେବେଳେ ଅନୁରାଗ ଥାଉ ନା କାହିଁକି ନିଜର କାମ ସରିଯିବା ପରେ ସେ ଯାହାର ପୁରୁଷ ତାକୁ ଆଉ ଟିକିଏ ହେଲେ ବି ଫେରି ଚାହେଁ ନାହିଁ।
गायन्ति प्रिय कर्माणि रुदतीश्च गृहस्त्रियगत श्रियः तस्य संस्मृत्य जाने कैशोर बाल्ययोः। ଏହିପରି ଭାବରେ ଭଗବାନ ଶ୍ରୀ ଗୋବିନ୍ଦଙ୍କ ପ୍ରତି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ନିବେଦିତ ପ୍ରାଣୀ ଗୋପୀଗଣ ସେମାନଙ୍କ ସମସ୍ତ ଦୈନନ୍ଦିନ କ୍ରିୟାଗୁଡ଼ିକୁ ରଖିଲେ। ଯେହେତୁ ବର୍ତ୍ତମାନ ସେହି କୃଷ୍ଣଙ୍କର ଦୂତ ଶ୍ରୀ ଉଦ୍ଧବ ସେମାନଙ୍କ ମଧ୍ୟରେ ଆସି ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ପ୍ରିୟତମ କୃଷ୍ଣ ତାଙ୍କର ଶୈଶବ ଓ କିଶୋରରେ ଯେଉଁ ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଥିଲେ, ସେଗୁଡ଼ିକ ସେମାନେ ବାରମ୍ବାର ସ୍ମରଣ କରି ଲଜ୍ଜାଦି ତ୍ୟାଗ କରି ସେଗୁଡ଼ିକ ଗାନ କରି କରି କ୍ରନ୍ଦନ କରିବାକୁ ଲାଗେ। तस्य संस्मृत्य जानी कैशोर बाल्ययोः। काचिन् मधुकरं दृष्ट्वा ध्यायन्ति कृष्ण संगमम् प्रियं प्रस्थापितं दूतं कल्पयित्वे अदमब्रवीत्। ଗୋପୀମାନଙ୍କ ମଧ୍ୟରୁ ଜଣେ ଯେତେବେଳେ କୃଷ୍ଣଙ୍କ ସଙ୍ଗରେ ତାଙ୍କର ପୂର୍ବକୃତ ସଙ୍ଗକୁ ଧ୍ୟାନ କରୁଥିଲା, ସେତେବେଳେ ତାର ସମ୍ମୁଖରେ ଗୋଟିଏ ଭ୍ରମରକୁ ଦେଖିବାକୁ ପାଇଲା ଏବଂ ସେହି ଭ୍ରମରଟିକୁ ତାର ପ୍ରିୟତମ ଦ୍ୱାରା ପ୍ରେରିତ ଦୂତ ବୋଲି ମନେ କଲା। ତେଣୁ ସେ ତାକୁ ନିମ୍ନୋକ୍ତ ପ୍ରକାରେ କହିବାକୁ ଲାଗିଲା। ଏଇଠି ଗୋପୀ ମାନଙ୍କର ଆସିଛି କୃଷ୍ଣଙ୍କ ପ୍ରତି ଉକ୍ତି। ଗୋପବାଚ ଦେଖିଲା ବିଚିତ୍ର କଥା ମୁଖୁ ନ ସ୍ଫୁରିଲା କଥା ପଦରେ ବିରାଜେ ଚମ୍ପା କଢି ଆନନ୍ଦେ ବିହଳ ହେଲା ଜ୍ୟେଷ୍ଠ ନଖରେ ଆନନ୍ଦେ ବିହଳ ହେଲା ଜ୍ୟେଷ୍ଠ ନଖରେ ବସିଲା ଦେଖ ପୁଣ ଚରଣ ଛିଞ୍ଚାଡ଼ି ସେ ଷଟପଦ ଉଡ଼ି ଯାଇ ପୁଣି ବାହୁଡ଼ିଲା ଗନ୍ଧ ଲୋଭେ ଚରଣ ଚୁମ୍ବିଲା ସେ ଷଟପଦ ଉଡ଼ି ଯାଇ ପୁଣି ବାହୁଡ଼ିଲା। ଏହା ଦେଖି ଚନ୍ଦ୍ରାନନୀ କୃଷ୍ଣ ଦୂତ ପ୍ରାୟ ମଣି କ୍ରୋଧ କରି ବୋଲଇ ବଚନ ଯାଅ ରେ କାଳିଆ ଭୃଙ୍ଗ ଯହିଁ ଥିବେ ତ ଯାଅ ରେ କାଳିଆ ଭୃଙ୍ଗ ଯହିଁ ଥିବେ ତ ଶ୍ରୀଅଙ୍ଗ କିମ୍ପା ଅଛୁ ଆମ୍ଭ ଭୁବନରେ। ଏହା ଦେଖି ଚନ୍ଦ୍ରାନନୀ କୃଷ୍ଣ ଦୂତ ପ୍ରାୟ ମଣି କ୍ରୋଧ କରି ବୋଲଇ ବଚନ ଯାଅ ରେ କାଳିଆ ଭୃଙ୍ଗ ଯହିଁ ଥିବେ ତ ଶ୍ରୀଅଙ୍ଗ କିମ୍ପା ଅଛୁ ଆମ୍ଭ ଭୁବନରେ। ରେ ଷଟପଦ ତୁମ୍ଭରେ ବିଶ୍ୱାସ ଆଉ ନାହିଁ ଚରଣ ଧରୁଛୁ କାହିଁ ପାଇଁ ରେ ଷଟପଦ ତୁମ୍ଭରେ ବିଶ୍ୱାସ ଆଉ ନାହିଁ। ଅର୍ଥାତ ଗୋପୀ ମାନେ କହୁଛନ୍ତି ଭ୍ରମରକୁ ଯେ ରେ ଭ୍ରମର ତୁ ହଉଛୁ କପଟିଆ, ତେଣୁ ତୋର ପ୍ରଭୁ ଯୋଉଠି ଅଛନ୍ତି ତୁ ସେଇଠିକି ଚାଲେ, ତୋର କପଟ ପ୍ରଭୁ ଯୋଉଠି ଅଛନ୍ତି ତୁ ସେଇଠିକି ଚାଲେ ଯା, ଆମ ପାଖକୁ ଆସିକି ତୁ ଆଉ ଗୁଣୁଗୁଣୁ ହୁଅ ନା। ତୁମ୍ଭରେ ବିଶ୍ୱାସ ଆଉ ନାହିଁ ଚରଣ ଧରୁଛୁ କାହିଁ ପାଇଁ। ତେବେ ଏଇଠି ଗୋପୀ ମାନେ କଣ ଗୋପୀ କହୁଛନ୍ତି ମଧୁପକି ତବ ବନ୍ଧୁ ମା ସ୍ପର୍ଶାଘ୍ରି ସପତ୍ନ୍ୟା ଉଚ୍ଚ ବିଲୁଳିତ ମାଳା କୁଙ୍କୁମ ସଂସ୍ପୃଭିର୍ନ ବହତୁ ମଧୁବପତି ନିନାନା ପ୍ରସାଦମ୍ ଯଦୁ ସଦସି ବିଡମ୍ବ୍ୟ ଯସ୍ୟ ଦୂତ ଇଦୃକ୍। ଅନୁବାଦ ସେଇ ଗୋପୀ କହିଲେ ହେ ଭ୍ରମର ହେ ଭ୍ରମର ହେ ଦ୍ରୁତ ବନ୍ଧୁ, ତୁମର ସେଇ କୁଙ୍କୁମ ବିଲେପିତ ଶ୍ମଶ୍ରୁ ଦ୍ୱାରା ମୋର ପାଦଦ୍ୱୟ ସ୍ପର୍ଶ କର ନାହିଁ, ଯାହା ଏକ ବିପକ୍ଷ ପ୍ରେମିକାର ଉଚ୍ଚ ଯୁଗଳ ଦ୍ୱାରା କୃଷ୍ଣଙ୍କର ମାଳାରେ ଭର୍ଷିତ ହୋଇଥିଲା। କୃଷ୍ଣ ମଥୁରାର
ରମଣୀଗଣଙ୍କ ସନ୍ତୋଷ ବିଧାନ କରନ୍ତୁ। ଯେ ତୁମ ସଦୃଶ ଏକ ଦୂତକୁ ପ୍ରେରଣ କରନ୍ତି, ସେ ନିଶ୍ଚିତ ଭାବରେ ଯାଦବ ସଭାରେ ଉପହାସାସ୍ପଦ ହେବେ। ତେଣୁ ये कृष्ण जो मथुरा रमणी मान को आलिंगन करी जो कुंकुम सिक्त माला को धारण करछंती, तू से माला रे बसिचु, मालारू गंध आस्वादन करिचु, तेणु से कुंकुम को तू पादरे तू धारण करी आम निकट को आसीचु, तेणु तू आम निकट रु चली जा। ए भली गोपी माने कहउछंती। प्रभुजी जो श्मश्रु कौन सेटा विलेपित, तुमर से कुंकुम विलेपित श्मश्रु द्वारा सेटा कौन? कुंकुम विलेपित श्मश्रु द्वारा मोर पादद्वय स्पर्श कर नाही। श्मश्रु तार पाद भ्रमर कोठी बसुची, फुलरे बसुची ना, फुलरे बसुची, तेणु बसिबारे तार पाद जो 6टा पाद, से 6टा पाद द्वारा एरा सब लागिची कुंकुम गुड़ा, तेणु तू आ मो पाद स्पर्श करे ना, कारण से तो आमको छाड़ी की गले, तू तांकर कुंकुम तांकर गंध निकट तू आसे ना। ये कथा गोपी माने कहउछंती। सकृत्वाधर सुधां स्वा मोहिनी पाययित्वा सुमन संविवस्तद सद्यः तदिति जस्मान भवाद्रु परिचरित कथं तदपाद पद्मन्तु पद्मा ह्यपि बत हृत चेता उत्तम श्लोक जल्पेयी। ଥରେ ମାତ୍ର ତାଙ୍କର ମୋହିନୀ ଅଧର ସୁଧା ପାନ କରାଇବା ପରେ କୃଷ୍ଣ ସହସା ଆମ୍ଭମାନଙ୍କୁ ପରିତ୍ୟାଗ କରିଛନ୍ତି। ଠିକ୍ ଯେପରି ତୁମେ କିଛି ଫୁଲକୁ ପରିତ୍ୟାଗ କର, ତାହେଲେ କିପରି ଭାବରେ ସେହି ଦେବୀ ପଦ୍ମା ସ୍ୱେଚ୍ଛାରେ ତାଙ୍କ ପାଦପଦ୍ମର ସେବା କରୁଛନ୍ତି? ହାୟ, ଉତ୍ତରଟି ନିଶ୍ଚୟ ଏହା ହିଁ ହେବ ଯେ ତାଙ୍କର ମନ ତାର ବା କୃଷ୍ଣଙ୍କର ପ୍ରବଞ୍ଚନାପୂର୍ଣ୍ଣ କଥା ଦ୍ୱାରା ଅପହୃତ ହୋଇଅଛି। ତେଣୁ ଏଇଠି କହୁଛନ୍ତି କଣ ନା, ଏହା ଦେଖି ଚନ୍ଦ୍ରାନନି କୃଷ୍ଣ ଦୂତ ପ୍ରାୟ ମଣି କ୍ରୋଧ କରି ବୋଲଇ ବଚନ, ଯାୟ ରେ କାଳିଆ ଭୃଙ୍ଗ ଜହିଁ ଥିବେ ତ ଶ୍ରୀ ଅଙ୍ଗ, ଭୁବନରେ ରେ ସର୍ପଦରେ ସର୍ପଦ, ତୁହରେ ବିଶ୍ୱାସ ଆଉ ନାହିଁ, ଚରଣ ଧରୁଛୁ କାହିଁ ପାଇ ରେ ସର୍ପଦରେ ସର୍ପଦ, ତୁମ୍ଭରେ ବିଶ୍ୱାସ ଆଉ ନାହିଁ। କୋକିଳ କାଳିଆ ଭଣୀ ତୋର ଜାତିର ଭୂଷଣୀ, ଗୋବିନ୍ଦ ସହିତେ ଯେତେ ଜଣ, କେବେ ହିଁ ବିଶ୍ୱାସ ନୁହଁ ଆରୋପିତ ପଥେ କହ, ଏବେ ତୁମ୍ଭ ଗୁଣ ମାନ ଶୁଣ ରେ ମଧୁକର, ରେ ମଧୁକର, ତୁ ଯେନେ ଉତ୍ତମ ପୁଷ୍ପ ଦେଖି ମଧ୍ୟ ବସୁ ହୋଇ ମହାସୁଖୀ, ରେ ମଧୁକର, ରେ ମଧୁକର, ତୁ ଯେନେ ଉତ୍ତମ ପୁଷ୍ପ ଦେଖି। ଅର୍ଥାତ ଯେ ଭ୍ରମର, ତୁ ଯେ ଭଳି ନୂଆ ନୂଆ ପୁଷ୍ପ ଦେଖି କରି ତୁ ତାଙ୍କୁ ଚୁମ୍ବନ ଦଉ ବା ସେଥିରେ ଉପବେଶନ କରୁ, ଇଏ ତୋର ପ୍ରଭୁ ଯୋଉ କୃଷ୍ଣ, ସେ ମଧ୍ୟ ସେଇଭଳି ତାଙ୍କର ପ୍ରବୃତ୍ତି। ତେଣୁ ସେ ଆମ୍ଭମାନଙ୍କୁ ଏଠି ପରିତ୍ୟାଗ କରି ବର୍ତ୍ତମାନ ନୂଆ ରମଣୀ ମାନଙ୍କ ସହିତ କୋଉଠି ନା ମଥୁରାପୁରରେ ସେ ଏଇଭଳି ନୃତ୍ୟ ବିଳାସରେ ରତ ଅଛନ୍ତି। ତେଣୁ ତୁ ଯେହେତୁ ସେ ଯେହେତୁ କପଟି, ତୁ ସେଇଭଳି କପଟ ଆଚରଣ ଆମ ନିକଟରେ ଆଉ କର ନା। କିମହ ବହୁ ଷଡ଼ଘ୍ରେ ଗାୟସି ତୁ ଯଦୁନାଂ ମଧୁପତି
मधुपति अगृहाणं अग्रतो न पुराणं न पुराणं विजय सख सखिना गायतां तत्प्रसङ्गः क्षपित कुच्चर जुष्टे कल्पयन्ति इष्टं इष्टा। हरे कृष्ण। ଏ ବ୍ରହ୍ମ କାହିଁକି ଏଥିରେ ଗୃହହୀନ ମନୁଷ୍ୟ ମାନଙ୍କ ସମ୍ମୁଖରେ ଯଦୁପତିଙ୍କ ସମ୍ବନ୍ଧରେ ଏତେ ଜ୍ଞାନ କରୁଛ? ଏ ସମସ୍ତ ପ୍ରସଙ୍ଗ ଆମ୍ଭମାନଙ୍କ ନିକଟରେ ପୁରାତନ ସମ୍ବାଦ ଅଟେ। ଭଲ ହେବ ତୁମେ ତାଙ୍କର ନୂତନ ସଖୀଗଣଙ୍କ ସମ୍ମୁଖରେ ସେହି ଅର୍ଜୁନ ବାନ୍ଧବଙ୍କ ବିଷୟରେ ଜ୍ଞାନ କର, ଯେଉଁମାନେ ସ୍ତନଦ୍ୱୟର ଉତ୍ତପ୍ତ ବାସନାରେ ଉପଶମ ସେ ବର୍ତ୍ତମାନ କରିଛନ୍ତି। ସେହି ସମସ୍ତ ରମଣୀଗଣ ନିଶ୍ଚୟ ତୁମର ଅଭୀଷ୍ଟ ତୁମକୁ ପ୍ରଦାନ କରିବେ। तबे एटे कौन कहले ना तू एठू चली जा, तू एठू तू चली जा। अरे भौर आमे हेलु बनवासी, आमर घर द्वार नाही, तू यदुवंश शिरोमणि कृष्णकर गुण सब आम आगरे एते गाउछु काहींकी? आंभर मन भुलाइबाकू तू चाहुछु काहींकी? किंतु जानी रख, एगुड़ाक आम पई किछि नुआ कथा नुहे। ए सब कथा आमे जानू। तू जो कथा आम कहबाकू आसीଛୁ ना, से कथा आमे जानिछु। तेणु एथि ए सब आम पई बहुत पुराणा। तोर ए चातुरी आम पाखरे चलिबो नाही। जा तू एठु पळा, तू जाई जाहांक सहित सदा विजय निवास परे सेई श्रीकृष्णଙ୍କର जो मधुपुर वासिनी सखी अछंती सेई मानक आगरे तांकर गुणगान कर। से माने नुआ तांको लीला विषय रे से कम जानती, पुणी आजिकाली से माने तांकर बड़ प्रियतमा होइछंती। ता छड़ा से मानक हृदयर पीड़ा भी से दूर करि दैछंती। तेणु तोर से तोर जो प्रार्थना तू आंभ निकटरे करूछु, तू एठु जाइकी तांकर निकटरे ये कृष्ण गुण गान कले सीए तोर कौलिया कथारे प्रसन्न होई तू जहा मागिबू ताहा से देबे। तेणु आमे तो पुराणा हे गलुनी, तू आम निकटरे कृष्णकर गान किछि कर नाही। नाना रंगे प्रीति करू तारो मकरंद हरू, तोर मन हुई त्रुपति प्रांते ताकू छाड़ी देऊ अन पुष्प पासे जाऊ सेही मती कले श्रीपति रे मधुकर काहागे करिबू गुहारी निरेख होइलु ब्रज नारी रे मधुकर काहागे करी बुगुहारी। एभली गोपी माने विलाप करबाकू लागिले। दिवी भुवि चर सायंका स्त्रियस्तदूरापाहा कपट रुचिर हास भ्रुवि विजृंभ्य जाहास्यु चरण रज उपास्ते जस्य भूतिर्भयंका अपि च कृपण पक्षे ही उत्तम श्लोक शब्द। हरे कृष्ण। स्वर्ग मर्त्य किंबा पाताଳର କୌଣସି ରମଣୀ କଣ ତାଙ୍କ ନିକଟରେ ଦୁଷ୍ପ୍ରାପ୍ୟ? କେବଳ ମାତ୍ର ତାଙ୍କର ଭ୍ରୁଭଙ୍ଗୀ ଏବଂ କପଟ ମଧୁରତାରେ ହାସ୍ୟ କରନ୍ତି, ଆଉ ସେମାନେ ସମସ୍ତେ ତାଙ୍କର ହୋଇଯାନ୍ତି। ପରମେଶ୍ୱରୀ ସ୍ୱୟଂ ତାଙ୍କ ଚରଣ ଦ୍ୱୟର ଧୂଳିର ଉପାସନା କରନ୍ତି। ସେଇ ତୁଳନାରେ ଆମ୍ଭମାନଙ୍କ ସ୍ଥାନଟି କେଉଁଠି? କିନ୍ତୁ ଯେଉଁମାନେ ଦୀନଜନ ସେମାନେ ଅନ୍ତତଃ ପକ୍ଷେ ତାଙ୍କର ଉତ୍ତମ ଶ୍ଲୋକ ନାମ କୀର୍ତ୍ତନ କରି ପାରନ୍ତି। तेबे एठी कौन कहउछंती गोपी माने जे स्वर्ग मर्त्य पाताल जेते रमणी अछंती कृष्ण को दुष्प्राप्य नुहंती। अर्थात जेतेबेले कृष्ण रासलीला करथिले ना, सेतेबेले
ଶ୍ରୁତିଚରୀ ମୁନିଚରୀ ଏବଂ ଅପ୍ସରା ମାନେ ଯକ୍ଷ କୁମାରୀ ସମସ୍ତେ ଯେତେ ଲଳନା ଥିଲେ ଏ ବ୍ରହ୍ମାଣ୍ଡ ଭିତରେ ସମସ୍ତେ ମଧ୍ୟ ଏଠି ଅଂଶଗ୍ରହଣ କରିଥିଲେ, କାରଣ ମହାରାସ ଏଠି ଚାଲିଥିଲା। ତେଣୁ ଅନ୍ୟମାନଙ୍କ କଥା କଣ କହିବା, ସ୍ୱୟଂ ଲକ୍ଷ୍ମୀ ମଧ୍ୟ ତାଙ୍କର ଚରଣ ସେବା କରନ୍ତି। ଏପରି ଅବସ୍ଥାରେ ଆମେ ବା କେଉଁଥିରେ ଗଣା? କିନ୍ତୁ ତୁ ତାଙ୍କ ପାଖକୁ ଯାଇ କହ, କାହା ପାଖରେ? କୃଷ୍ଣଙ୍କ ପାଖରେ ଯାଇ କହ, ତୁମ୍ଭ ନାଁ ତ ଉତ୍ତମ ଶ୍ଲୋକ, ମହାଲୋକ ତୁମ୍ଭର ଯଶଗାନ କରୁଛନ୍ତି, କିନ୍ତୁ ଦିନ ଦୁଃଖୀ ମାନଙ୍କୁ ଦୟା କଲେ ସିନା ତୁମ୍ଭର ସେହି ନାମର ସାର୍ଥକତା ରହିବ, ଅର୍ଥାତ ଦୀନବନ୍ଧୁ ନାମ ସାର୍ଥକ ହବ। ତେଣୁ ତାହା ନ କଲେ ହେ କୃଷ୍ଣ ତୁମର ଉତ୍ତମ ଶ୍ଲୋକ ନାମଟା ମିଛ ବୋଲି ପ୍ରମାଣିତ ହୋଇଯିବ, ଅର୍ଥାତ ଲୋକମାନେ ତୁମକୁ ଦୀନବନ୍ଧୁ ବା ଉତ୍ତମ ଶ୍ଲୋକ ବୋଲି ଆଉ କହିବେ ନାହିଁ। ତାପରେ ବିସୂର୍ଯ୍ୟ ଶିରସି ପାଦଂ ବେଦ୍ୟହଂ ଚାଟୁକାରୈର ଅନୁନୟ ବିଦୁଷସ୍ତେ ଅଭ୍ୟତ୍ୟ ଦ୍ୟୋତିର୍ମୁକୁନ୍ଦାତ ସକୃତୁ ଇହ ବିସୃଷ୍ଟା ଅପତ୍ୟପତ୍ୟ ଅନ୍ୟ ଲୋକା ବିସୃଜ୍ୟ ତତ୍କୃତ ଚେତାଃ କିନୁ ସନ୍ଦେହ अस्मिन्। ମୋ ପାଦ ଦ୍ୱୟରୁ ତୁମର ମସ୍ତକ ଉଠାଅ। ମୁଁ ଜାଣେ ତୁମେ କଣ କରୁଛ। ତୁମେ ଦକ୍ଷତାର ସହିତ ମୁକୁନ୍ଦଙ୍କ ନିକଟରୁ କୂଟନୀତି ଶିଖିଛ ଏବଂ ବର୍ତ୍ତମାନ ତୁମେ ତୋଷାମଦ ବାକ୍ୟ ସହ ତାଙ୍କର ଦୂତ ରୂପେ ଆସିଛ। କିନ୍ତୁ ତାଙ୍କ ନିମିତ୍ତ ଯେଉଁମାନେ ସେମାନଙ୍କର ପତି ପୁତ୍ର ଓ ଅନ୍ୟାନ୍ୟ ସମସ୍ତ ସମ୍ବନ୍ଧ ତ୍ୟାଗ କରିଛନ୍ତି, ସେ ସେମାନଙ୍କୁ ପରିତ୍ୟାଗ କରିଛନ୍ତି। ସେ ଜଣେ ଅକୃତଜ୍ଞ ବ୍ୟକ୍ତି। ମୁଁ କାହିଁକି ବର୍ତ୍ତମାନ ତାଙ୍କ ସହିତ ସନ୍ଧି କରିବି? ଆରେ ଭ୍ରମର, ତୁ ମୋ ପାଦରେ ଆଉ ମୁଣ୍ଡ ପିଟ ନା। ମୁଁ ଜାଣେ ଯେ ସେ ତୁ ବିନୟ ପ୍ରକାଶ କରିବାରେ, କ୍ଷମା ପ୍ରାର୍ଥନା କରିବାରେ ବଡ଼ ନିପୁଣ। ତା ଛଡ଼ା ମାନ କରିଥିବା ଲୋକକୁ କିପରି ମନାଇବାକୁ ପଡ଼େ ଏବଂ ସେହି କାମ କଲାବେଳେ ଦୂତକୁ କେତେ ଖୋସାମତ କରିବାକୁ ପଡ଼େ, ତାହା ତୁ ଶ୍ରୀକୃଷ୍ଣଙ୍କ ଠାରୁ ବୋଧେ ଶିଖିଛୁ। କିନ୍ତୁ ତୁ ଜାଣି ରଖିଥା ଯେ ଏଠାରେ ତୋ ଫିସାଦ ଚଳିବ ନାହିଁ। ଦେଖ, ଆମେ ଶ୍ରୀକୃଷ୍ଣଙ୍କ ନିମନ୍ତେ ହିଁ ନିଜର ପତି ପୁତ୍ର ଅନ୍ୟମାନଙ୍କୁ ଛାଡ଼ିଦେଲୁ, କିନ୍ତୁ ତାଙ୍କଠାରେ ତିଳେ ମାତ୍ର କୃତଜ୍ଞତା ନାହିଁ। କିନ୍ତୁ ତାଙ୍କର ଆମଠାରେ ତିଳେ ମାତ୍ର କୃତଜ୍ଞତା ନାହିଁ। ତାଙ୍କଠାରେ ଆମ ପ୍ରତି ଟିକିଏ ହେଲେ ମୋହ ନଥିଲା ବୋଲି ତ ସେ ଆମକୁ ଛାଡ଼ି ଦେଇ ଚାଲିଗଲେ। ଏହିପରି ଅକୃତଜ୍ଞ ପୁରୁଷ ସହିତ ଆମେ ଏବେ କି ମୈତ୍ରୀ କରିବୁ? ତୁ ହିଁ କହ, ତୁ କହ, ଯୋଉ ଅକୃତଜ୍ଞ ପୁରୁଷ ଆମର ଏତେ ପ୍ରୀତି କରିବା ସତ୍ତ୍ୱେ ଆମକୁ ଛାଡ଼ିକି ଚାଲିଗଲେ, ଆମେ ତାଙ୍କ ସହିତ ଆଉ ତାଙ୍କୁ କିଭଳି ବିଶ୍ୱାସ କରିବୁ? ଏତେ ଶୁଣିଲା ପରେ ବି କଣ ତୁ ଆହୁରି କହୁଛୁ ଯେ ଆମେ ତାଙ୍କୁ ବିଶ୍ୱାସ କରିବା ଉଚିତ? ତେଣୁ ଏଇଠି ଗୋପୀମାନେ କହୁଛନ୍ତି, ସେହି ମତି ଆଶା କରି ରହି ରହିଲୁ ଗୋକୁଳ ନାରୀ, ମାରତଣ୍ଡ ପ୍ରାୟ ନାଶ କଲେ। ପ୍ରୀତି ଜଳ ଶୁଖି ଗଲା, ଅଙ୍ଗ କର୍ଦମ ଫାଟିଲା, ଗୋପୀ ଜନ ମାନେ ନାଶ ଗଲେ। ରେ ମଧୁକର, ରେ ମଧୁକର, ଏହି ରୀତି ତୁମ୍ଭ ମାନଙ୍କର। ଦୂର ହୋଇ ଛାଡ଼ ମୋ ପୟର, ରେ ମଧୁକର, ରେ ମଧୁକର, ଦୂର ହୋଇ ଛାଡ଼ ମୋ ପୟର। ଏବେ ତୁ ମଥୁରା ଯାଇ ମିତ୍ରଙ୍ଗ ପାରୁଷେ ଥାଇ, ତ୍ରିମୁଣ୍ଡି ଜଡ଼ରେ ଚୁମ୍ବୁଥିବୁ। ଯେବେ ସେ କରିବେ ଆଜ୍ଞା ଯିବୁ, ନ କରି ଅବଜ୍ଞା ମଥୁରା ନାଗରୀଙ୍କୁ କହିବୁ। ରେ ମଧୁକର, ରେ ମଧୁକର,
କଇତବ ବାନ୍ଧ ବସେ ଯେଣୁ ଗୋପ କୁଆସିବେ ନାହିଁ ତେଣୁ ରେ ମଧୁକର ରେ ମଧୁକର କଇତବ ବାନ୍ଧ ବତୁ ଯେଣୁ। ଏଇଠି ଗୋପୀ ମାନେ କହୁଛନ୍ତି କଣ ये मथुरा नारी मथुरा नारीଙ୍କ जो मथुरा कृष्णଙ୍କର जो गुण कीर्तन करूचु तू जा से कथा मथुरा नारीଙ୍କ आगरे तू यदि गान करिवु ताहले से नुआ नुआ ना कृष्णଙ୍କ सहित प्रीति କରୁଛନ୍ତି तेणु सेमाने तो कथा शुणिबे तू आम निकटरे तू आ मुंड पीट ना कारण ये जे भली जल सुखी गले माटी फाट करद माटी फाटी जाए ठीक से भली आमर दुर्दशा हो जाए आमे कृष्ण जे आमको कपट कर छाड़ी चली जाइछंती केते दुख आमे प्राप्त होउछु तू ए कथा देखिलु वर्तमान कृष्ण जोठी जहा सहित प्रीति करूछंती तू तांको जाइकी तांकर गुण गान कले से तोते ग्रहण करिबे तेणु कइतब बांधव तू जेणु गोपकु आसीबो नाही तेणु तेणु कइतब बांधव जेहेतु तो प्रभुर तू होचु विश्वस्त सेवक तेणु तू आउ एठिकी आसना तो प्रभु जोठी अछंती तू सेठी चली जा एई भली भाबे ये भ्रमर गीत ये महाप्रभु एई भली भाबरे गोपी भाबरे भावित होई एई भली जगन्नाथଙ୍କ आगरे क्रंदन करूछंती पुनर्बार कहउचंती मृगयुरिव कपीन्द्र व्यवधि लुब्ध धर्मा स्त्रियंग कृत विरूपा स्त्री जित कामयानम बलिंगपि बलिमत्वावेष्ट यदध्वाक्षवदज स्तदलं अचित सखेर्दुष्टज तत्कर्थार्थ अरे मधुप जे तांकर कीर्ति कौन काहाकू अछपा अछि से जेतेबेले राम होइथिले सेतेबेले परा व्याध परि लुचि रही कपिराज बाली को बड़ निर्दय सह निर्दय भाव रे मारिथिले बिचारी सुपर्णखा काम पीड़ा हुई तांको पाहाकू आसीतला किंतु से स्त्री र बस थिबारु सेही बिचारी रो नाक कान काटी कटाई देई ताकू कुरूप कर देथिले ब्राह्मण घरे बामन रूप रे जन्म होई से कौन करिन न करिथिले सते ए बळी राजा तांको पूजा कले से जहा मागिले ताहा देले किंतु कुआ जेपरी ताकू आहार देउथिबा लोककू भी बेल पड़िले निज साथी मानक सहित घेरी जाए हैरान करे ये सेही परी तांको पूजा ग्रहण करी मध्य तांको वरुण पाशरे बांधी पाताल रे पकई देले छाड़ से कथा आंभर कृष्ण सहित अन्य कौनसी कला वस्तु सहित मित्रता करिबाटा कौनसी प्रयोजन नाही तेणु तू हुए तो पचारि पारु जदि किछि प्रयोजन नाही तेबे तांको कथा चर्चा करूछ काहीकि तेबे रे भ्रमर शुण सत कहूचु से कालिया नागरंक निशा जहाकू थरे लागी जाए से ताकू से निशा आउ छाड़े नाही तेणु सेइथिपाई आमे जेते चाहिले भी तांको चर्चा छाड़ी पारू ना देखंतु कृष्ण को प्रीतिटा केते शक्तिशाली इच्छा थिले भी छाड़ीबा को इच्छा थिले मध्य केही छाड़ी पारंती नाही ऋणरे अशीतली जहा कोले बनमाली मन रूपासर जाऊ नाही प्रदीप पछे अंधार ए भेनो हे अंतर छाया जेने अंगे भिन्न नोही रे मधुकर सेही रूप गोपी कृष्ण प्रीति क्षीर नीर जेमंत हुअंती रे मधुकर सेही रूप गोपी कृष्ण प्रीति तेणु कृष्णकर आ गोपींकर प्रीतिटा क्षीर नीर भली अभेद्य अभिन्न
तेणु आमे जेते छाड़िले भी मनरू दूर करने को चाहिए भी करिपारुना। एई भली ये जो गोपी गीत ए भक्ति कृष्ण चेतना मार्ग रे यार उपादेयता केते ये कथा महाप्रभु निजे आचरण करी शिखैछन्ति। निजे गोपी भाव को अंगीकार करी समस्त को ये भजन मार्ग शिक्षा देछन्ति। हरे कृष्ण। जय श्री प्रभुपाद की उपस्थित गौर भक्त वृंद की जय। निताय गौर प्रेमानंदे। हरि हरि। हरे कृष्ण। आमे भ्रमर गीता किछि आलोचना कले। उद्धवंकर संदेश काली आलोचना करथिले। उद्धव की बड़ी शुष्क ज्ञान कथा ब्रह्म ज्ञान कथा तांको कहथिले। गोपी माने कहले ए सब आमे जानिछु, तू हमको ये कथा कहना। कारण अरे ये कृष्ण आउ कृष्ण किए से कृष्ण प्रीतिटा केते गभीर ये परा सागर सदृश। तू ए ब्रह्म ज्ञान ये गोटे घड़ी रे पानी आणला भलिया तू हमको सही ज्ञान कहचु। हाँ आमे से जिनस तो पाखरे तोर कथा से रह। एभली भावे गोपी मानकर कृष्ण सहित प्रीति। वर्तमान ये जो भ्रमर गीत कहगला भ्रमर गीत एठी गोपी माने क्रंदन करी कहउछन्ति वास्तविक जी जहाकु जो मान भल पांती एभली मानवर्धन हुए। हाँ एभली मान जे जहा किछि वर्तमान भ्रमर को माध्यम करी गोपी माने कृष्णकर गुण कीर्तन करुछन्ति बाण्य भाव रे। कृष्ण एभली संठ लंपट इत्यादि इत्यादि जहा किछि कहउछन्ति ये सब प्रीतिर पराकाष्ठा। तेणु से जेते एठी कहउछन्ति जे कोन करी आमे जेते छाड़िले भी छाड़ी पारना। आमर प्रीतिटा क्षीर आउ नीर भली ये क्षीर नीर जे भली अभिन्न ए भली कृष्ण गोपींकर प्रीति से भली अभिन्न। ये जेते चाहिले भी आमे छाड़ी पारु ना। हरे कृष्ण। तेणु ये भली ये शिक्षा आमे प्राप्त आस्वादन कले महाप्रभुंकर द्वारा। हरे कृष्ण। समस्त को दंडवत प्रणाम। आशा करी आपण